ଦୁର୍ଗମ ଅଞ୍ଚଳକୁ ପାଦରେ ଚାଲି ଚାଲି ଗଲେ ସାର୍ଟ ପ୍ୟାଣ୍ଟ ମଇଳା ହେବା ସହ ମୁହଁ କଳା ପଡ଼ିଯିବାର ସମ୍ଭାବନା ରହିଛି। ତଥାପି ସେ ପାଦରେ ଚାଲି ଚାଲି ଗଲେ ଆଉ ବଣ ଜଙ୍ଗଲ ଘେରା ଭିତରେ ବସବାସ କରୁଥିବା ଲୋକଙ୍କ କଥା ବୁଝିଲେ। ବିଡିଓ ମହାଶୟ ଏସି ରୁମ୍ରେ ବସି ଲୋକଙ୍କ ସମସ୍ୟା ଦୂର କରିବା କଥା, କିନ୍ତୁ ଏ ଉପାନ୍ତ ଅଞ୍ଚଳରେ ତାଙ୍କ ପାଦ ପଡ଼ିଲା କେମିତି? କାହିଁକିନା ବିଡିଓଙ୍କ ନିକଟରେ ପହଞ୍ଚି ପାରୁଥିବା ବ୍ୟକ୍ତିମାନେ ହୁଏତ ସରକାରୀ ଯୋଜନାର ଫାଇଦା ଉଠାଇପାରିବେ, କିନ୍ତୁ ବ୍ଲକ ବାରଣ୍ଡା ଦେଖିନଥିବା ହିତାଧିକାରୀମାନେ ସରକାରୀ ଯୋଜନାରେ କେମିତି ଲାଭବାନ ହେବେ? ସେଥିପାଇଁ ଖୋଦ୍ ନିଜେ ବିଡିଓ ପାଦରେ ଚାଲି ଚାଲି ଲୋକଙ୍କ ନିକଟରେ ପହଞ୍ଚିଛନ୍ତି। ଆଉ ପ୍ରତ୍ୟେକ ବ୍ଲକରେ ପ୍ରୀତିରଞ୍ଜନ ରଥଙ୍କ ଭଳି ପ୍ରଶାସନିକ ଅଧିକାରୀ ଥିବେ। ସେଠାକାର ବାସିନ୍ଦା କେବେ ବି ସରକାରୀ ଯୋଜନାରୁ ବାଦ ପଡ଼ିବେନି ବୋଲି ଆଶା କରାଯାଇପାରେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ବିଡିଓ ପ୍ରୀତିରଞ୍ଜନ ରଥଙ୍କ ଜନସେବା ବୃତ୍ତି ତାଙ୍କୁ ପାହାଡ଼ିଆ ଇଲାକାକୁ ଟାଣି ନେଇଛି। କୋଷେ କୋଷେ ବାଟ ପାଦରେ ଚାଲିବା ପରେ ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ନିକଟରେ ପହଞ୍ଚିଥିଲେ ଆଉ ପଚାରି ବୁଝିଥିଲେ ସେମାନେ ଭତ୍ତା ପାଉଛନ୍ତି କି ନାହିଁ। ପାସବୁକ୍ ବୋଲେ ପ୍ରୋବ୍ଲେମ ହଉଛି, ଆମେ ତ ଗଭର୍ଣ୍ଣମେଣ୍ଟ କହିଛି 100% ଅନଲାଇନ କରିବାକୁ, ହାତରେ ଦେଲେ ଭଲ ହଉଥିଲା ନା ଏ ଭତ୍ତାଟା। ଆମର ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ଜିପିରେ ଦୁଇଟି ଦୁର୍ଗମ ଅଞ୍ଚଳ ଥିଲା, ଦୁଇଟି ଗ୍ରାମ, ଗୋଟେ ରୋହିଆମ୍ବ ଏବଂ ସାପାମ୍ବ। ମୁଁ ଏବଂ ଆମର ବ୍ଲକ ଟିମ୍ ସେ ଦୁର୍ଗମ ଅଞ୍ଚଳକୁ ଗସ୍ତ କରିଥିଲୁ। ସେଠି କିପରି ଲୋକମାନେ ମୌଳିକ ସୁବିଧା ପାଇପାରିବେ ସେଥିପାଇଁ ଆମେ ସତତ ଚେଷ୍ଟିତ ଅଛୁ। ବର୍ତ୍ତମାନ ରୋହିଆମ୍ବ ଏବଂ ସାପାମ୍ବରେ ବ୍ଲକ ଓ ପଞ୍ଚାୟତ ତରଫରୁ 7 ଲକ୍ଷର ଆମର ପେଭର ବ୍ଲକ କାମ ଚାଲିଛି, 25 ଲକ୍ଷର ଆର୍ଡବ୍ଲ୍ୟୁଏସ୍ଏସ୍ ମାଧ୍ୟମରେ ଜଳ ଯୋଗାଣ କାମ ଚାଲିଛି ଏବଂ ସୋଲାର ଡୁଏଲ୍ ପମ୍ପ ଏବଂ ସୋଲାର ଲାଇଟ୍ ସେଠାକୁ ଆମେ ସପ୍ଲାଏ କରିଛୁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ରୋହିଆମ୍ବା ଏବଂ ସାପାମ୍ବାର 25 ପରିବାର ମଧ୍ୟରୁ 10 ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ମୁଁ ମୋ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିପରି ଆମର ସମସ୍ତ ଲକ୍ଷ୍ମୀପୁର ବ୍ଲକର ଜନସାଧାରଣ ସମସ୍ତ ମୌଳିକ ସୁବିଧା ପାଇବେ ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଅଧିକାଂଶ ସମୟରେ ସରକାରୀ ବାବୁଙ୍କୁ ନେଇ ଚର୍ଚ୍ଚା, କେତେବେଳେ ସରକାରୀ ବାବୁମାନେ କାର୍ଯ୍ୟରେ ଅବହେଳା ନେଇ ଅଭିଯୁକ୍ତ, ପୁଣି କେତେବେଳେ ଲୋକଙ୍କ ପାଇଁ କାମ କରି ଚର୍ଚ୍ଚାକୁ ଆସନ୍ତି ସରକାରୀ ବାବୁ। କିନ୍ତୁ ଲକ୍ଷ୍ମୀପୁର ବିଡିଓଙ୍କ କାମ କରିବା ତରିକା ନିଶ୍ଚିତ ଭାବେ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ପ୍ରେରଣା ଦେବ। ନାରାୟଣପାଟଣାରୁ ଗୋବିନ୍ଦରାଜୁ ସୁବୁଧିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।